My dear students, ଆଜି ଆର୍ଟିଷ୍ଟ ଅଙ୍କଲ ତୁମମାନଙ୍କ ପାଇଁ ନେଇ ଆଣିଛନ୍ତି ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ପାରମ୍ପରିକ ମଞ୍ଜି ବୁଣା ଯନ୍ତ୍ର। ପିଲାମାନେ, ତମେମାନେ ତମ ବିଜ୍ଞାନ ବହିରେ ଦେଖିଥିବ ପାରମ୍ପରିକ ମଞ୍ଜି ବୁଣା ଯନ୍ତ୍ର କେଉଁଭଳି ଭାବରେ ଅଙ୍କନ କରାଯାଇଛି। ସେଥିରେ ଦୁଇ ଜଣ ଚାଷୀ ଗୋଟିଏ ବଡ଼ କାହାଳିରେ ଲଗାଯାଇଥିବା ପାଇପ ମାଧ୍ୟମରେ ସେମାନେ କାହାଳି ମୁହଁରେ ମଞ୍ଜି ପକାଇ କେଉଁଭଳି ଭାବରେ ମଞ୍ଜି ବୁଣୁଛନ୍ତି। ମୁଁ କିନ୍ତୁ ସେଇ ମଞ୍ଜି ବୁଣା ଯନ୍ତ୍ରକୁ ଆଉ ଟିକିଏ ପ୍ରୋମିନେଣ୍ଟ କରିଦେଇଛି, ତାକୁ ଟିକିଏ ଉନ୍ନତମାନର ଚିତ୍ର ଭଳି ଅଙ୍କନ କରିଛି। ତମେମାନେ ଜାଣିଥିବ ପାରମ୍ପରିକ ପଦ୍ଧତିରେ ମଞ୍ଜି ବୁଣିବା ପାଇଁ କାହାଳି ସଦୃଶ ଏକ ଯନ୍ତ୍ର ବ୍ୟବହାର କରାଯାଉଥିଲା। କାହାଳି ମୁହଁରେ ଢଳା ହେଉଥିବା ମଞ୍ଜି ଗୁଡ଼ିକ ଦୁଇ ବା ତିନୋଟି ସରୁ ପାଇପ୍ ଦ୍ୱାରା ମାଟି ଭିତରେ ପଡ଼ୁଥିଲା। ଏହିଭଳି ଭାବରେ ଆଗରୁ ବା ପୂର୍ବରୁ ମଞ୍ଜି ବୁଣା କାର୍ଯ୍ୟ କରାଯାଉଥିଲା। ତେଣୁ ସେହି ପାରମ୍ପରିକ ମଞ୍ଜି ବୁଣା ଯନ୍ତ୍ର ତୁମ ବିଜ୍ଞାନ ବହିରେ ଯେଉଁଭଳି ଭାବରେ ଦେଇଛି ତାହା ଲେଖାଯାଇଥିବା ଅନୁସାରେ ତିଆରି କରାଯାଇନଥିଲେ ବି ମୁଁ ତାକୁ ଆଉ ଟିକିଏ ଭଲ ଭାବରେ ତିଆରି କରୁଛି। ତମେମାନେ ଦେଖ, ସେଥିରେ ଲେଖାଯାଇଛି ଦୁଇ ବା ତିନୋଟି ପାଇପ୍ ଦ୍ୱାରା ମାଟି ଭିତରେ ମଞ୍ଜି ପଡ଼ୁଥିଲା। ତେଣୁ ମୁଁ ସେଇଠି ପାଞ୍ଚଟି ପାଇପ୍ କନେକ୍ସନ୍ କରିଛି ଏବଂ ସେ ପାଞ୍ଚଟି ପାଇପ୍ ସିଧାସଳଖ ଯାଇ ଗୋଟିଏ ବଡ଼ କାହାଳି ବା ସିଡ୍ ବକ୍ସ ଦ୍ୱାରା କନେକ୍ସନ୍ ହୋଇଛି। ବର୍ତ୍ତମାନ ଦେଖ, ମୁଁ ସେହି ପାରମ୍ପରିକ ମଞ୍ଜି ବୁଣା ଯନ୍ତ୍ରର କାହାଳି ଚିତ୍ରଟି ଅଙ୍କନ କରିବା ଆରମ୍ଭ କଲି। ଦେଖ କେଉଁଭଳି ଭାବରେ ମଞ୍ଜି ବୁଣା ଯନ୍ତ୍ରରେ କାହାଳିର ଚିତ୍ର ଅଙ୍କନ କରାଯାଉଛି। ତୁମେମାନେ ମଧ୍ୟ ଯେତେବେଳେ ବିଜ୍ଞାନରେ ପ୍ରଶ୍ନ ପଡ଼େ ଏକ ପାରମ୍ପରିକ ମଞ୍ଜି ବୁଣା ଯନ୍ତ୍ରର ଚିତ୍ର ଅଙ୍କନ କର, ତେବେ ତୁମକୁ ଆଉ ଦୁଇ ଜଣ ଚାଷୀ କାହାଳି ଧରିଥିବା ଚାଷୀ ଜଣକ ଆଉ ଜଣେ ଚାଷୀ ବଳଦ ହଳ ଲଙ୍ଗଳ କରୁଥିବ ସେଭଳି ଚିତ୍ର କରିବାକୁ ପଡ଼ିବ ନାହିଁ। ତୁମେ ମୁଁ ଯେଉଁଭଳି ଭାବରେ ପାରମ୍ପରିକ ମଞ୍ଜି ବୁଣା ଯନ୍ତ୍ର ତିଆରି କରୁଛି ସେହିଭଳି ଭାବରେ ଅଙ୍କନ କରିବ। ବୁଝିପାରିଲ ପିଲାମାନେ? ତେବେ ମୁଁ ଏଇ ଯେଉଁ ପାରମ୍ପରିକ ମଞ୍ଜି ବୁଣା ଯନ୍ତ୍ରଟି ତିଆରି କରିଛି ସେଥିରେ ଅଙ୍ଗବର୍ଣ୍ଣନା ମଧ୍ୟ କରିଛି। କାହାକୁ ପାଇପ୍ କୁହାଯାଏ, କାହାକୁ କାହାଳି କୁହାଯାଏ ବା ସିଡ୍ସ ବକ୍ସ କୁହାଯାଏ, ମଞ୍ଜି କେଉଁଠୁ କେମିତି ପଡ଼ୁଛି ଏବଂ ସପୋର୍ଟ ବିମ୍ କାହାକୁ କୁହାଯାଏ, ମେନ୍ ଫ୍ରେମ୍ କାହାକୁ କୁହାଯାଏ, ସାଫ୍ଟ କାହାକୁ କୁହାଯାଏ ଏବଂ ସାର୍ଫ ଏଣ୍ଡସ୍ କାହାକୁ କୁହାଯାଏ, ଏସବୁ ଗୁଡ଼ିକ ମୁଁ ଅଙ୍ଗ ବର୍ଣ୍ଣନା ପୂର୍ଣ୍ଣ ମାତ୍ରାରେ କରିଛି। ତେଣୁ ତୁମେମାନେ ମଧ୍ୟ ଏହିଭଳି ମଞ୍ଜି ବୁଣା ଯନ୍ତ୍ରର ଚିତ୍ର ଅଙ୍କନ କରିବ। ବୁଝିପାରିଲ ପିଲାମାନେ? ଆଉ ହଁ, ତୁମେମାନେ ତ ବର୍ତ୍ତମାନ ଆର୍ଟିଷ୍ଟ ଅଙ୍କଲ ଚ୍ୟାନେଲକୁ ନୂଆ ନୂଆ ଦେଖୁଥିବ, ଯେଉଁମାନେ ନୂଆ ନୂଆ ଦେଖୁଛନ୍ତି ସେମାନଙ୍କୁ ମୋର ଅନୁରୋଧ, ଦୟାକରି ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଫଳରେ ମୁଁ ଯେକୌଣସି ନୂଆ ନୂଆ ବିଜ୍ଞାନ ଚିତ୍ର ଅଙ୍କନ କରିବି ତୁମେମାନେ ପ୍ରଥମେ ଦେଖିପାରିବ। ତେବେ ଦେଖ ମୁଁ କେଉଁଭଳି ଭାବରେ ପାରମ୍ପରିକ ମଞ୍ଜି ବୁଣା ଯନ୍ତ୍ର ଅଙ୍କନ କରି ଅଙ୍ଗ ବର୍ଣ୍ଣନା କରିଦେଲି। ଧନ୍ୟବାଦ।